ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ପୁରା ବିନ୍ଦାସ ଅଛି। ଦେଖିପାରୁଥିବେ ଆମ ନୟାଗଡ଼ର ଜଗନ୍ନାଥ ମନ୍ଦିର ପୁରା ବାଉଁଶ ଲଗା ହେଇଯାଇଛି, କାହିଁକିନା ରଥଯାତ୍ରା ପୂର୍ବରୁ ତାକୁ କଲର୍ କରାଯିବ। ତ ଦେଖନ୍ତୁ, ରଥ କାଠ ସବୁ ଥୁଆ ହେଇଛି ଏବଂ ଚକ ମଧ୍ୟ ଥୁଆ ହେଇଛି। ତ ଏତିକି ଆଜି ସବୁ ଦେଖି ନେଇଥାନ୍ତୁ, ବାକି ଦେଖା ହେବ ଡାଇରେକ୍ଟ ରଥଯାତ୍ରା ଦିନ। ସେଇ ଭିତରେ କହି ରଖୁଛି, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଓ ମାଇ ଗଡ୍, ମୁଁ ସଦାବେଳେ ଭୁଲି ଯାଉଛି, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦେବା ପାଇଁ ଜମା ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆମ ନୟାଗଡ଼ର ରଥଯାତ୍ରା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ତିନି ଠାକୁର କେମିତି ଲାଗୁଛନ୍ତି, ତ ମୁଁ ଯେତିକି ପାରିବି ଆପଣମାନଙ୍କ ସାଙ୍ଗେ ସେୟାର୍ କରିବି। ଭିଡ଼ିଓଟି କଣ୍ଟିନ୍ୟୁଅସ୍ଲି ଦେଖୁଥାନ୍ତୁ, ସନ୍ଧ୍ୟା ଦର୍ଶନ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଠିଆ
جاي جغرنات Thank you.